ସରିନି ନ୍ୟାୟର ଲଢେଇ, ନ୍ୟାୟ ପାଇଁ ଅସରନ୍ତି ଲଢେଇ ଲଢୁଛନ୍ତି ଏହି 21 ପରିବାର। ପରିଠୁ ପିହୁ ପର୍ଯ୍ୟନ୍ତ, ଉଲ୍ଲାସ ଜେନାଠୁ ଆଦିତ୍ୟ ପର୍ଯ୍ୟନ୍ତ ଆଜି ବି ନ୍ୟାୟ ଅପେକ୍ଷାରେ ପୀଡ଼ିତ ପରିବାର। ସରକାରଙ୍କ ଠାରୁ ନିରାଶ ପରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ, ସରକାର ଓ ପୋଲିସ ଉପରୁ ଭରସା ହରି ଶେଷରେ CBI ତଦନ୍ତ ପାଇଁ ଦାବି କରୁଛନ୍ତି ଏହି 21 ପରିବାର। କିଏ ଅପହରଣ ତ କିଏ ନିଖୋଜ, ତ ଆଉ କାହାକୁ କରାଯାଇଛି ନିର୍ମମ ହତ୍ୟା। ଆଉ ଏହି 21 ପରିବାରର ଦୁଃଖ ପଛରେ ରହିଛି ଶାସକ ଦଳର ନେତା ଆଉ କର୍ମୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ନୟାଗଡ଼ର 5 ବର୍ଷର ଝିଅ ପରି ହତ୍ୟା ମାମଲା, ମାମଲାରେ ଛନ୍ଦି ହୋଇଥିଲେ ଉଚ୍ଚଶିକ୍ଷା ତଥା କୃଷିମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ଅନ୍ତରଙ୍ଗ ବନ୍ଧୁ ବାବୁଲି ନାୟକ। ପରି ପରିବାରର ଅଭିଯୋଗ, ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ମିଳିପାରୁନି ଆଜି ଯାଏ ନ୍ୟାୟ। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକୃତ ତଦନ୍ତ କଲେନି, ପ୍ରକୃତ ଆସାମୀକି ସେମାନେ ଧରିବା ପାଇଁ ଚେଷ୍ଟା କଲେନି, ଓଲଟା ସେଇ ଆସାମୀକି ଘୋଡ଼େଇଲେ। ଆମେ ଯେଉଁତିକ ବି ପ୍ରମାଣ ଆମ ହାତରେ ଥିଲା ସେ ପ୍ରମାଣତିକ ହିଁ ନଷ୍ଟ କରିଦେଲେ। ଆମେ ଚାହୁଁଛୁ କି CBI ତଦନ୍ତ ହେଉ, କାହିଁକିନା ଯେହେତୁ ଏଥିରେ ମନ୍ତ୍ରୀଙ୍କର ହାତ ଅଛି, ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି, ସେ କେସ୍ଟାକୁ କେବେ ବି ହେଲେ ଧରିବା ପାଇଁ ଚାହିଁବେନି, ପ୍ରକୃତ ଆସାମୀକି ସେ ଦଣ୍ଡ ଦେବା ପାଇଁ ଚାହିଁବେନି। ସେ ନିଜେ ଦୋଷୀ, ସେ କ'ଣ ନିଜକୁ ନିଜେ ଦଣ୍ଡ ଦେବେ? ତେଣୁ ଆମେ ଚାହୁଁଛୁ କି CBI ତଦନ୍ତ ହେଉ, ପ୍ରକୃତ ଆସାମୀକି ଧରିକି ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ମହଙ୍ଗା ଡବଲ ମର୍ଡ଼ରଠୁ ନେଇ ଦୀପ୍ତିକାନ୍ତ ଦାସ ଓ ବିକାଶ ଜେନାଙ୍କ ହତ୍ୟା ପର୍ଯ୍ୟନ୍ତ ସବୁଠି ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ, ହେଲେ ଏଯାଏଁ ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିପାରିନାହିଁ। ଆପଣ ମାହାଙ୍ଗାର କେସ୍ କଥା କୁହନ୍ତୁ, ସେଠି ଡାଇରେକ୍ଟ ଇନଭଲ୍ଭମେଣ୍ଟ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆଜ୍ଞା, ଏଠି ଯଦି ଆଇନ ମନ୍ତ୍ରୀଙ୍କୁ ପୋଲିସ ସୁରକ୍ଷା ଦେବ ଏବଂ ପୋଲିସ ଏସ୍କର୍ଟରେ ନେଇଯିବ ଜଣେ 13 ନମ୍ବର ଅଭିଯୁକ୍ତକୁ, ଯଦି ଏଠି ଆଇନ ବ୍ୟବସ୍ଥା କ'ଣ ଆପଣମାନେ ଚିନ୍ତା କରୁଥିବେ, ଏ ଗଣତନ୍ତ୍ର କ'ଣ ଏଠି ଅଛି ଆପଣମାନେ ଚିନ୍ତା କରୁଥିବେ? ଯେହେତୁ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଜଣେ 13 ନମ୍ବର ଅଭିଯୁକ୍ତ, ତେଣୁ ସେଥିପାଇଁ ପୋଲିସ ତାଙ୍କୁ ଏସ୍କର୍ଟରେ ନେବା, ଏସ୍କର୍ଟରେ ନେଇଯିବା, ଏଠି ସାଧାରଣ ଲୋକ ନ୍ୟାୟ କ'ଣ ପାଇବେ ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ, ଏ ଓଡ଼ିଶାରୁ 21 ପରିବାର ଏକଜୁଟ ହୋଇଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ବ୍ୟକ୍ତିଗତ ସାକ୍ଷାତ କରି ଏକ ଦାବିପତ୍ର ଦେବୁ ଏବଂ ସମସ୍ତ କେସ୍ର CBI ତଦନ୍ତ ପାଇଁ ଆମେ ସୁପାରିଶ କରିବୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେତୁ ଆମେ ରାଜ୍ୟରେ ଏମର୍ଜେନ୍ସି ଲାଗୁ ଚାହୁଁଛୁ। ଜଗତସିଂହପୁର ଜିଲ୍ଲା ଉଲ୍ଲାସ ଜେନା ହତ୍ୟାକାଣ୍ଡଠୁ ନେଇ କୁଜଙ୍ଗର ଯୁବ ଇଞ୍ଜିନିୟରିଂ ଅମୃତ ଦାସର ହତ୍ୟା ପର୍ଯ୍ୟନ୍ତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ପୋଲିସ ହାତରେ ସମସ୍ତ ତଥ୍ୟ ପ୍ରମାଣ ଥିଲେ ବି ଆଜି ଯାଏ ରାଜନୈତିକ ଚାପ ଆଗରେ ପୀଡ଼ିତଙ୍କୁ ମିଳିପାରିନି ନ୍ୟାୟ। ଖାଲି ଏଇ 21 ପରିବାର ନୁହଁ, ଆହୁରି ଅନେକ ପରିବାର ଅଛନ୍ତି, ସମସ୍ତେ ହତ୍ୟାର ଶିକାର ହୋଇଛନ୍ତି। ସବୁ ଜାଗାରେ ଆଜ୍ଞା ସେଇ ଶାସକ ଦଳର ନେତା ମନ୍ତ୍ରୀଙ୍କର ହାତ ହିଁ ରହିଛି ସମସ୍ତଙ୍କ ମୁଣ୍ଡ ଉପରେ, ଯେଉଁଗୁଡ଼ା କି କେହି ନ୍ୟାୟ ପାଇପାରୁନାହାନ୍ତି। ଆମେ ଆଜି ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିବାର ଗୋଟେ କାରଣ ହେଉଛି ଯେ ସେମାନେ ଆମକୁ ନ୍ୟାୟ ଦେବାରେ ସାହାଯ୍ୟ କରିବେ। ଆମର ଗୋଟେ ସୁପାରିଶ ରହୁଛି CBI ତଦନ୍ତ କରାଯାଉ, କାହିଁକିନା ଏ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏ ଶାସକ ଦଳ ହାତରେ, ଓଡ଼ିଶାର ପୋଲିସ ବି ଶାସକ ଦଳର ହାତ ପାରିଛି, ତେଣୁକରି ଏମାନେ ନ୍ୟାୟ ଦେଇପାରିବେ ନାହିଁ, ଏମାନେ ଦୟାକରି କେସ୍ଟିକୁ CBI ହସ୍ତାନ୍ତର କରନ୍ତୁ। ମୋ ସରକାର ମୋ ପୋଲିସ ଲୋକଙ୍କ ପାଇଁ କାମ କରୁଛନ୍ତି, ନବୀନ ନିବାସ ବି 10 ଥର ଯାଇଛି ହ୍ୟୁମାନ ରାଇଟ୍ସ କମିଶନର, ଏମିତି ବ୍ୟାଗ୍ ଧରିକି ବାପ ମୋର ତ କେହି ନାହିଁ ନା, ଆଉ ହ୍ୟୁମାନ ରାଇଟ୍ସ କମିଶନର, ମହିଳା କମିଶନର, ପୋଲିସ DG, କ୍ରାଇମବ୍ରାଞ୍ଚ ସମସ୍ତେ ଆଗେ ଦେଖିବେ ହଁ ମର୍ଡ଼ର, ତାପରେ କହୁଛନ୍ତି ଆମେ କିଛି ପାଉନି କିଛି କରୁନି, କ'ଣ କରାଯିବ? ଆପଣ ଏବେ ବି ନ୍ୟାୟର ଲଢିବି, ବଞ୍ଚିଥିବା ପର୍ଯ୍ୟନ୍ତ ଲଢିବି। ବହୁଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା, ସରକାରଙ୍କର ଅନେକ ଗୁମର ଖୋଲୁଥିବା ରଞ୍ଜନଙ୍କୁ କିଏ ହତ୍ୟା କଲା ତାହା ଆଜି ବି ଅନ୍ଧାର ଘେରରେ। ଖାଲି ସେତିକି ନୁହେଁ, ଯାଜପୁରର କୁନି ଝିଅ ପିହୁ ଆଜି ବି ନିଖୋଜ ଥିବା ବେଳେ ତଳଠୁ ଉପର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆଜି ବି ନ୍ୟାୟ ଅପେକ୍ଷାରେ ପିହୁର ମା। ସରକାର ଯଦି ଆମ କଥା ଶୁଣୁନାହାନ୍ତି, ଆମେ ତ ଏତେ କାକୁତି ମିନତି ହେଇକି ଏତେ ବାରମ୍ବାର ଦୌଡ଼ି ଦୌଡ଼ି ସମସ୍ତଙ୍କ ପାଖକୁ ଚପଲ ଘରି ହେଇଗଲାଣି, କିନ୍ତୁ ସେ ଆମ ଯେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଶୁଣିକି ବି ନ ଶୁଣୁଛନ୍ତି, ଶୁଣିଲା ବେଗିଆ ହେଉଛନ୍ତି। CBI ତଦନ୍ତ ଦେଇଦେଲେ ଅସୁବିଧା କେଉଁଠି ରହୁଛି? ଆମେ ତ CBI ତଦନ୍ତ ଦରକାର ହେଉଛି ନା, ଆମେ CBI ତଦନ୍ତ କଲେ ହିଁ ଆମେ ଆମ ପିଲାମାନଙ୍କର ନ୍ୟାୟ ପାଇପାରିବୁ, କାହିଁକିନା ଆଜି ଆମେ 21 ପରିବାର ଏକଜୁଟ ହେଇଛୁ, ଆଗକୁ କେବେ ଆଉ ବହୁ ପରିବାର ଆମେ ଏକଜୁଟ ହେବୁ? ଯଦି CBI ତଦନ୍ତ ଆମକୁ ଦାବି ନ କଲେ ଆମେ ଆଗକୁ ଯେପର୍ଯ୍ୟନ୍ତ ଆମ ପିଲାଙ୍କୁ ନ୍ୟାୟ ନ ମିଳିଛି ଆମେ ସେପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ନାଇଁ, ରାଜ୍ୟ ସରକାର ଯଦି ଆଗାମୀ ଦିନରେ ବି ଆମେ ଏକଥା ବି ତା ଦେହରେ ଚିଠିରେ ଲେଖିଛୁ ଯେ ରାଜ୍ୟ ସରକାର ଯଦି ଆମକୁ ସୁପାରିଶ ନ କରୁଛନ୍ତି, ଆମେ ରାଜଭବନ ଆଗରେ ଆଗାମୀ 15 ଦିନ ଭିତରେ ଧାରଣାରେ ବସିବୁ। ଯଦି ବି ରାଜ୍ୟପାଳ ନ ଶୁଣୁଛନ୍ତି, ଆମେ ଦିଲ୍ଲୀ ଯିବୁ,
पार्लियामेंट आगे धारणा दबू सबू संसद को भेटबू राष्ट्रपति दाबीपत्र दबू आम के छाड़बुनु जेपर्यंत सीबीआई तदंत न होती आम के छाड़बुनु। राज्य में चहल सृष्टि कर आदित्य दास मृत्यु मामला मद विरोधी आंदोलन सरकार को अड़ुआ पकाऊ जो आदित्य को हत्या कर अभियोग कर आदित्य माँ हेले पुलिस और राजनैतिक चापाई आदित्य पर मिल पारे न्याय क्राइम बैंक जीआरपी तो पैसा खाइला क्राइम बैंक आसिक प्रदर्शन कला क्राइम बैंक किछु करिनि तमने किछु प्रमाण पत्र किछु झगड़ा करनी क्राइम बैंक जीआरपी जहाँ करथला क्राइम बैंक ता कला मेन हला ए माने मो पु मद विरोधी पाई लड़ूला एटा को रास्तार सफा करने कोशिश सफा कले एटा हेले जाई कि सीबीआई तनन हेले जाय प्रॉपर घटना जाना पड़े। राज्यपाल को भेटी न्याय व्याख्या करिसंती एकुश परिवार सीबीआई तदंत पाई सुपारिश करने को निवेदन करिसंती राज्य आईन श्रृंखला परिस्थिति बिगड़बार लगी एथिलागी राष्ट्रपति शासन पाई दाबी करिसंती। भुवनेश्वर संतोषजनक रिपोर्ट अर्गस न्यूज।